ରାଜ୍ୟରେ ଉପରମୁହାଁ ପାରଦ ଉପାନ୍ତ ରୂପକୂଳ ସବୁଠି ତାତି ଅଠେଇଶ ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ ଅଧିକାଂଶ ସହରର ତାପମାତ୍ରା ଚାଳିଶ ଡିଗ୍ରୀ ଛୁଇଁବ ସ୍ୱାଭାବିକଠୁ ତିନିରୁ ପାଞ୍ଚ ଡିଗ୍ରୀ ଯାଏ ବଢ଼ିବ ତାତି ଏନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ପୁଣି ଥରେ ତାତି ବଢ଼ିଛି ଆସନ୍ତାକାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ପଇଁତିରିଶରୁ ଅଣଚାଳିଶ ଡିଗ୍ରୀ ପହଞ୍ଚି ପାରେ ତେବେ ବିଶେଷ କରି ସୋନପୁର ବୌଦ୍ଧ ବଲାଙ୍ଗୀର ସମ୍ବଲପୁର ବରଗଡ଼ ଝାରସୁଗୁଡ଼ା ମାଲକାନଗିରି କଳାହାଣ୍ଡିରେ ତାତି ବଢ଼ିବ ପଚିଶ ଓ ଛବିଶରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ନ ହେଲେ ବି ଉତ୍ତର ଓଡ଼ିଶାର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ କେନ୍ଦୁଝର ସୁନ୍ଦରଗଡ଼ ଯାଜପୁରରେ ହାଲୁକା ବର୍ଷା ସମ୍ଭାବନା ରହିଥିବା ସୂଚନା ମିଳୁଛି ବାକି ଓଡ଼ିଶାରେ ପାଗ ଶୁଖିଲା ରହିବ ତାତି ଅନୁଭୂତ ହେବ ଅଠେଇଶ ତାରିଖରୁ ମେଘମୁକ୍ତ ଆକାଶ ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ ବୋଲି ଆକଳନ କରାଯାଉଛି ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ହେତୁ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଚାଳିଶରୁ ଏକଚାଳିଶ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ ସଇଁତିରିଶ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି କେତେକ ସ୍ଥାନରେ ତାପମାତ୍ରା ଛତିଶ ଡିଗ୍ରୀ ମଧ୍ୟ ରହିଛି ଆମର ଯଦି ଦେଖିବା ଗତ କିଛି ଦିନ ଯେଉଁ ଧରି କାଳବୈଶାଖୀ ପ୍ରଭାବ ଲାଗି ରହିଥିଲା ତାପରେ ଧୀରେ ଧୀରେ ପାଗରେ ସୁଧାର ଆସିଛି ଏବଂ ପୂର୍ବାନୁମାନ ଯାହା ରହିଛି ବର୍ତ୍ତମାନ ସମୟରେ ଆଗାମୀ ଯେଉଁ ଚାରି ପାଞ୍ଚ ଦିନ ରହୁଛି ସେଥିରେ ତାପମାତ୍ରା ଆହୁରି ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ରାଜ୍ୟରେ ବୃଦ୍ଧି ହେବ ଏବଂ ଖାସ କରିକି ଯେଉଁ ଶେଷ ସପ୍ତାହ ଶେଷ ଆଡ଼କୁ ମାର୍ଚ୍ଚ ମାସର ଶେଷ ଆଡ଼ ଯେଉଁଟା ଅଠେଇଶ ପରଠାରୁ କିଛି ଜିଲ୍ଲାରେ ତାପମାତ୍ରା ଆମର ପୂର୍ବାନୁମାନ ରହୁଛି ଅଣଚାଳିଶରୁ ଚାଳିଶ ଡିଗ୍ରୀ ସେଲସିୟସ୍ ଛୁଇଁବାର ସମ୍ଭାବନା ରହୁଛି